ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଏବଂ ସୁପ୍ରଭାତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ। ତ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୁଇଟି ଉପଦେଶ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଦୁଇଟି ଉପଦେଶ ଗୋଟିଏ ଷ୍ଟୋରି ମାଧ୍ୟମରେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଜଣେ ଯୁବକ ଗୋଟିଏ ପରୀକ୍ଷାରେ କୃତକାର୍ଯ୍ୟ ହେବା ଲାଗି ବହୁତ ପରିଶ୍ରମ କରି ବାରମ୍ବାର ପରୀକ୍ଷାରେ ବସିଲେ ମଧ୍ୟ ସଫଳ ହୋଇପାରିଲା ନାହିଁ। ତେଣୁ ଶେଷରେ ସେ ହତୋତ୍ସାହିତ ହୋଇଗଲେ ଏବଂ ଗଭୀର ବିଷାଦ ଭିତରେ ବୁଡ଼ିଗଲେ। ଭଗବାନଙ୍କ ଉପରେ ତାଙ୍କର ଭରସା ଉଠିଗଲା। ପରିଶ୍ରମର ଯେ ଫଳ ମିଳେ, ଏ ଆସ୍ଥା ବାକ୍ୟ ଉପରୁ ବିଶ୍ୱାସ ହରାଇଲେ। ଏମିତି ଅବସ୍ଥାରେ ତାଙ୍କ ସ୍ପର୍ଶରେ ଆସିଲେ ପ୍ରଭୁ ଶ୍ରୀକୃଷ୍ଣ ବା ନନ୍ଦଲାଲା। ଶ୍ରୀକୃଷ୍ଣ ତାଙ୍କୁ ଅନେକ ଉପଦେଶ ଦେଲେ, ଅନେକ ଗଳ୍ପ କହିଲେ, ଅନେକ ଉଦାହରଣ ଦେଲେ। କିଛି ଦିନ ଭିତରେ ଯୁବକ ପୁଣି ଉତ୍ସାହରେ ଭରି ଉଠିଲେ ଏବଂ ପୁଣି ତାଙ୍କର ଉଦ୍ୟମ ଆରମ୍ଭ କଲେ। ତେବେ ଦିନେ ଯୁବକ ସଫଳ ହେଲେ। ଶ୍ରୀକୃଷ୍ଣ ଦେଇଥିବା ଯେ ଦୁଇଟି କଥା ଯୁବକଙ୍କ ମାନସିକତାକୁ ବଦଳାଇ ଦେଇଥିଲା, ତାହା ଥିଲା ଏମିତି। ଶ୍ରୀକୃଷ୍ଣ କହିଥିଲେ, ଗଛରୁ ବାରମ୍ବାର ଆଣି ଦିଆଯାଇଥିଲେ ବି ସେ କିଛି ଦିନ ପରେ ତା'ର ଶାଖା ପ୍ରଶାଖା ମେଳାଇ ବଢ଼ିଥାଏ। ତୁମେ ତାକୁ ଆଣି ପକାଇଲ ବୋଲି ସେ ମରିଯାଏ ନାହିଁ। ଗଛ ଯଦି ପ୍ରାଣାନ୍ତକ ଆଘାତ ସହି ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିବା ବନ୍ଦ କରୁନାହିଁ, ତୁମେ ଯୁବକ ବୟସରେ ଟିକିଏ ଆଘାତରେ ବଢ଼ିବା ଛାଡ଼ିଦେଲ। ଠିକ୍ ସେହିପରି ଦ୍ୱିତୀୟ କଥାଟି ହେଲା ଶ୍ରୀକୃଷ୍ଣଙ୍କର ଗୋଟିଏ ଗପ। ଜଣେ ବ୍ୟକ୍ତି ବନଶୀ ପକାଇ ସାରାଦିନ ବସିଲା, ଅଥଚ ମାଛ ପାଇଲା ନାହିଁ। ସେ ହତାଶ ହୋଇ ଘରକୁ ଫେରିବା ବାଟରେ ଜଣେ ତ୍ରିକାଳଦ୍ରଷ୍ଟା ସାଧୁଙ୍କୁ ତାଙ୍କର ହାତ ଦେଖାଇ ଭବିଷ୍ୟତ ଜାଣିବାକୁ ଚାହିଁଲା। ସାଧୁ କହିଲେ, ଆଉ ମୁହୂର୍ତ୍ତେ ବନଶୀ ପକାଇ ବସିଥିଲେ ବଡ଼ ମାଛଟେ ପାଇଥାନ୍ତୁ। ଏହାର ଅର୍ଥ ସୌଭାଗ୍ୟ କେତେବେଳେ ଆସିବ କହିହେବ ନାହିଁ, ତେଣୁ ନିରନ୍ତର ଉଦ୍ୟମ ଜାରି ରଖ ଏବଂ ସଦାସର୍ବଦା କର୍ମବାନ ହୁଅ। ଧନ୍ୟବାଦ।